पथिराजपुर मिलन रे लक्षाधिक श्रद्धालु भिड़। बालेश्वर जिलार एक प्रसिद्ध मिलन क्षेत्र खैरा ब्लॉक गुहला पंचायत पथिराजपुर मिलन दीर्घ 300 वर्ष रु ऊर्ध प्राय 70 रु अधिक राधाकृष्ण मूर्ति सुसज्जित विमान रे आसी मिलन पड़िया रे पहुंचिथिले। आतशबाजी रे गगन पवन कंपी उठुथिला। खैरा तहसीलदार प्रशांत कुमार महाराणा खैरा थाना दायित्व उपदेर आईआईसी कमलिनी तांडी प्रत्यक्ष तत्वावधान में शांति श्रृंखला रक्षा करलक्षित होता। मो ना शिशिर कुमार सामल। मो बापा एटी मेम्बर थिले बहुत दिन धरी। मु धन्यवाद देवी मेला कमिटी की 30 वर्ष आमर भी सेवा जुगे आसलु एठिकार मेला कमिटर समस्त सदस्य एथर मत डायरेक्टर सभ्य भाव अस्थायी सभ्य हो सभ्य भाव मत कि दायित्व देशार बीरजा पंजी रे द्वितीय स्थान अधिकार करछि पथिराजपुर। ये हुए तो जगन्नाथ आशीर्वाद ए अंचल पितृपुरुष आशीर्वाद। अनेक सभ्य जो मैंने आज ये धाम त्याग कर आशीर्वाद रु से चिंताधारा आम मैंने केवल बजे रखीचु। उड़ीसा सरकार सबुबले पथिराजपुर को सहयोगर हाथ बढ़ाई आईन रक्षक हूँ प्रशासन अधिकारी हो मेडिकल स्टाफ हो समस्त सहयोग अच्छी विशेषकर ये पथिराजपुर मेला को जो मैंने भक्त मान आसती राधाकृष्ण मिलन देखापी से मध्य अनेक सहयोग अच्छी अंचलवासी सहयोग अच्छी समस्त हुए तो आमर बयस से नुहे आम पितृपुरुष जाचु 300 वर्ष पार कर सारी पथिराजपुर मेलन पड़िया। मिलन अर्थ केवल राधाकृष्ण नुहे जे मिलन पड़िया नाम दिखाई अनेक वर्षर पुराणा सांगसाथी बंधु बांधव पुओ झीकर मिलन हुए। हिंदू धर्म सर्वधर्मर एक भाईचारा सृष्टि एटी हुए केबे कौनसी दिन आम जानिना ये गोटे अघटन घटा जे माँ का माँ जाड़ीमहल विजयस्थल एटी आशीर्वाद रु सबकि सुरक्षित चले। विशेषकर आगुरु कि तार अभाव थिला गुलिया नुआ पंचायत होती अनेक जिनस जे जुब नेता आमर एठिकार जे सरपंच सी एटी आर आई अफिस् मेडिकल आमर ए मिलन पड़िया रो जो आश्रयस्थली विश्रामगार अनेक किसी कल्याण मंडप अनेक कि बहु आग को नहीं जोटा कि आम स्वप्न भावि नु धन्यवाद देवी जे सरपंच महोदय को अनेक चेष्टा रही मिलन पड़िया उन्नतिपाई एवं राधाकृष्ण मंदिर चली बाघर पर कल्याण मंडप गोटे तैयारी आज जो पोखरी साधारण लोक संध्या हेल्ला जाती मुझे राति सारा भी से बुलबे अनेक शांति दब ये दीघी पोखरी ये एक नूतन सृष्टि ये माँ का आशीर्वाद आपण मानकर सहयोग तथा वयोज्येष्ठ मानकर आशीर्वाद जो पितृपुरुष ये गढ़ी थे पथिराजपुर मिलन पड़िया समस्त आशीर्वाद रु आज अनुष्ठान चलिए आम केवल निमिष मात्र जहा समस्त सहयोग प्रचेषार पथिराजपुर आगे चली पितृपुरुष जो उद्देश्य करते तार उन्नति जो उत्तराधिकारी समस्ते एक निजर कर्म भाविक समस्त सहयोग हाथ बढ़ाई निस्वार्थपर भाव ए मेलन चले आउ ए मेलनर एक अलका परंपरा अलका इतिहास अच्छी निरा परंपरा आज्ञा अच्छी आमे पुलिस भाई मैंने अच्छा आम शांति श्रृंखला रक्षा करी आमर जमी पारंपरिक रीति मेलन पालन हुए से व्यवस्था कर कर्तव्य खूब सुंदर भाव में संपादन कर प्रशासन जो पुलिस प्रशासन सजग रही है शांति श्रृंखला रक्षा करने सक्रिय अच्छी आउ सर कौन अधिक कार्यक्रम अच्छी केत मेला चलो
ମେଳା ପ୍ରାୟ ଏମାନଙ୍କର 15 ଦିନ ଚାଲିବ। ଆମେ 15 ଦିନ ଆଲର୍ଟ ରହିବୁ, ଯେମିତି ଆମର ଶାନ୍ତି ଶୃଙ୍ଖଳା ଯେମିତି ଭାଇଚାରାରେ ଯେମିତି ଚାଲିବ ସେମିତି ବ୍ୟବସ୍ଥା କରିବୁ। ମୁଁ ରବୀନ୍ଦ୍ର କୁମାର ମହାନ୍ତି, ବ୍ରହ୍ମାନନ୍ଦ ଟ୍ରଷ୍ଟର ସଭାପତି। ଆମର ଏଇ ପବିତ୍ର ପତ୍ରାଜପୁର ମେଳାରେ ଆମେ ବିଗତ 10 ବର୍ଷ ହେଲାଣି ଏଇ ଜଳଦାନ ଶିବିର ଏବଂ ସୂଚନା କେନ୍ଦ୍ର ଖୋଲି ଆସିଛୁ। ଏହି ପବିତ୍ର ପତ୍ରାଜପୁର ମେଳା ଏକ ଭାଇଚାରାର ମେଳା, 306 ବର୍ଷର ମେଳା। ଏହି ମେଳାରେ ବହୁ ଯାତ୍ରୀ ଆସନ୍ତି ରାଧାଗୋବିନ୍ଦ ଦର୍ଶନ କରିବା ପାଇଁ। ବହୁ ଶାନ୍ତି ଶୃଙ୍ଖଳାର ସହିତ ପ୍ରଶାସନ ଏହି ମେଳାକୁ ସମାପନ କରେ। ଆମ ବାପଘୋଷା ପ୍ରମଣ ମେଳା ନିର୍ଦ୍ଦିଷ୍ଟ ହିସାବରେ ନ କହିଲେ ବି ମଧ୍ୟ 300 ବର୍ଷର ଉର୍ଦ୍ଧ ବୋଲି ଆମେ ଯାହା ଜାଣିଛୁ। ମେଳାକୁ 70 ବିମାନ ପାଖରୁ ଆସନ୍ତି। ପ୍ରଶାସନିକ ସ୍ତରରେ ଥାନା, ଲୋକାଲ ଥାନା, ଏହାର ମାନେ ନିଜର ପୋଲିସ, ତହସିଲଦାର, BDO ଆଉ ଫାୟାର ଅଫିସି ଏମାନେ ଆସିକି ଆମକୁ ସହଯୋଗ କରନ୍ତି। ଆମ କମିଟିର ପ୍ରାୟ ସମସ୍ତ ଠାକୁରବାଡ଼ିଆ ସଦସ୍ୟ ଅଛନ୍ତି, ତା ଭିତରୁ ବରିଷ୍ଠ ସଦସ୍ୟ ଏକ୍ଜିକ୍ୟୁଟିଭ୍ ବଡ଼ି ଅଛି। ଆମେ ଏଇଭଳି ପ୍ରତିଥର ଏଇ ଶୃଙ୍ଖଳା ହିସାବରେ ମେଳାଟିକି ଚଳାଇ ଆସିଛୁ। ଏପର୍ଯ୍ୟନ୍ତ ଆମ ମୋର 30 ବର୍ଷ ଅଭିଜ୍ଞତା ଭିତରେ କୌଣସି ଅସୁବିଧା ହେବାର ଆମେ ଦେଖିନାହୁଁ। ଆଉ ଠିକ୍ ଠାକୁରଙ୍କ ଦୟା ସବୁବେଳେ ରହିଛି। ଏ ମାଟିଟା ଆମର ମାନେ ଯାହାକୁ କହନ୍ତି ଆବୁଡ଼ା ପୁରୀ ହାଟରେ ଯେମିତି ସେଇଭଳିଆ ଏଠି ରାଧାକୃଷ୍ଣଙ୍କର ପଡ଼ିଆ ଏଠି ଏତେ ମହିମା, ଏଠି କୌଣସି ବିପଦ ବା କ୍ଷତି ଏଇ ନାହିଁ ଏପର୍ଯ୍ୟନ୍ତ। ଠାକୁରଙ୍କର ମହିମା ହିସାବରେ ଆମର ଚାଲିଛି, ଖୁବ୍ ଭଲ ଭାବରେ ଚାଲିଛି। ଆଉ ସରକାର ସ୍ତରରୁ ଆମେ ଯଦିଓ କିଛି ଅନୁଦାନ ନ ପାଇଛୁ, ତଥାପି ଆମେ ଆମକୁ ସେମାନେ ସହଯୋଗ କରୁଛନ୍ତି, ଭଲ ଅଛି। ଆମେ ଏବେ ମଧ୍ୟ କଲ୍ୟାଣ ମଣ୍ଡପ ଏଠି କରୁଛୁ, ରାଧାକୃଷ୍ଣ ମନ୍ଦିରଟି ଆମ ମେଳା ପାଣ୍ଠି କମିଟି ତରଫରୁ ଆଗେ ଯାଇଛି, ଏମିତି ଶୁଭ ଦେଇକି କାମ ଆରମ୍ଭ କରୁଛୁ। ଏବଂ ସ୍ଥାନୀୟ ପୋଖରୀ ଯେଉଁ ପୋଖରୀର କି ଆଦର୍ଶ ପୋଖରୀ କରାହେଉଛି, ଏହିଭଳି ଆମେ ଏଇ ପଡ଼ିଆକୁ ବଢ଼ିଆ ଆକାର କରିବା ପାଇଁ କାହାର ଗୋଟେ ଦୁଇ ଗୋଟେ ବ୍ୟକ୍ତିଗତ ଯାହା ଜମି ଅଛି କମିଟି ତରଫରୁ ଜାଗା କିଣିକି ମେଳା ପଡ଼ିଆରେ ଆମେ ସାମିଲ କରୁଛୁ। ଏଠି ଆମର ଯେଉଁ ଦୋକାନୀ ଭାଇମାନେ ଆସନ୍ତି ଏଠି ବହୁତ ସ୍ୱଳ୍ପ ପରିମାଣରେ ଚାନ୍ଦା ଦେବେ। ଏଠି କୌଣସି ଲୋକ ପତ୍ରାଜପୁର ମେଳାର ଅଶାନ୍ତି ହୋଇକି କୌଣସି ଦୋକାନ ଯାଇନାହାନ୍ତି କି କୌଣସି ଅପରିତିକର ଘଟଣା ଏପର୍ଯ୍ୟନ୍ତ ହୋଇନାହିଁ। ଠାକୁରଙ୍କର ଦୟା ସବୁବେଳେ ରହିଛି, ରହିବ। ଧନ୍ୟବାଦ। ଆମେ ଶୁଣୁଥିଲୁ ସମ୍ପାଦକ ମଧ୍ୟ ଯେଉଁ ଅଛନ୍ତି ସେ କହୁଥିଲେ କି ଶୃଙ୍ଖଳାର ସହିତ ଏ ମେଳାକୁ ପରିଚାଳନା କରିବା ପାଇଁ ଯେଉଁ କମିଟି ଗଠନ କରାଯାଇଛି, ପ୍ରଶାସନ, ବ୍ଲକ ପ୍ରଶାସନ, ତହସିଲଦାର, ଏବଂ ଏଥର ଚଳିତ ବର୍ଷ ଦେଖାଯାଇଥିଲା ଏଠି ଯେଉଁ ଆମର ଥାନାର ଅଧିକାରୀ ଥିଲେ ଗଣେଶ ଚନ୍ଦ୍ର ପ୍ରଧାନ, ସେ ଛୁଟିରେ ଥିବାରୁ ଏଠି ଉପତା ଥାନାର ଯେଉଁ ଥାନାର ଯେଉଁ ଅଧିକାରୀ ଅଛନ୍ତି, ISP ଅଛନ୍ତି, କମଳିନ ତାଣ୍ଡି ମହୋଦୟା, ସେ ଅଛନ୍ତି ଏଠି ଶୃଙ୍ଖଳା ସହିତ କାର୍ଯ୍ୟ ପରିଚାଳନା ପାଇଁ ଦାୟିତ୍ୱ ନେଉଛନ୍ତି। ଏଠି ଆଉ ଗୋଟାକ ଭଲ କଥା ଦେଖିଲୁ, ଚଳିତ ବର୍ଷ ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଏକ ଆନନ୍ଦର କଥା। ଏଠି ଆମେ ଆଉ ଜଣେ ବନ୍ଧୁ ଅଛନ୍ତି ଯେ ପରିଚାଳନା ଦାୟିତ୍ୱ ନେଇଛନ୍ତି, ଆମେ ତାଙ୍କ ସହିତ କଥା ହେବା ଏବଂ କ'ଣ ପ୍ରକାର ବ୍ୟବସ୍ଥା କରାଯାଇଥାନ୍ତି। ଭାଇ ଆପଣଙ୍କର ପରିଚୟ ଦେବେ ଏବଂ କହିବେ ମେଳା ପରିଚାଳନା ପାଇଁ କ'ଣ ସବୁ ସୁବ୍ୟବସ୍ଥା କରାଯାଇଛି। ମୁଁ ପ୍ରଦୀପ କୁମାର ସାମଲ, ଏଇ ପତ୍ରାଜପୁର ମେଳନ କମିଟିର ଜଣେ ସକ୍ରିୟ ସଦସ୍ୟ ଅଛି। ଆମର ଏଇ ଯେଉଁ କମିଟି ପରିଚାଳନାରେ ଆଜି ମେଳା ପରିଚାଳିତ ହେଉଛି, ପ୍ରାୟ ସମସ୍ତେ ବୟସ୍କ ଲୋକ ଅଛନ୍ତି, 100ରୁ ଅଧିକ ମେମ୍ବର ଏଠି ଅଛନ୍ତି। ଠାକୁରବାଡ଼ିଆ ସହିତ ଆମେ ମଧ୍ୟ ଅଛୁ। ଆମେ ସମସ୍ତେ ସେଇ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ କଥା ଅନୁସାରେ ଏହି କମିଟିଟି ପରିଚାଳନା କରି ଚାଲି ଆସିଛୁ। ଦୋକାନ ବସେଇବା ପାଖରୁ ଆରମ୍ଭ କରି ଦୋକାନଙ୍କ ପାଖରୁ ପ୍ରତ୍ୟେକ ଦୋକାନଙ୍କ ପାଖରୁ କିଛି କିଛି ପଇସା ଆଦାୟ କରିକି ଆମର ଏ ଠାକୁର ମେଳନକୁ ବଞ୍ଚାଇ ରଖିବା ପାଇଁ ଆମେ ଚେଷ୍ଟା କରିଚାଲିଛୁ। କୌଣସି ଦୋକାନୀ ହେଉ କିମ୍ବା ଆମର ଆସିଥିବା ଭକ୍ତମାନେ ସେମାନଙ୍କୁ ଅଶାନ୍ତି କରିନାହୁଁ। ଆମର ପୋଲିସ ଭାଇମାନେ ସବୁବେଳେ ଶୃଙ୍ଖଳିତ ଭାବରେ ଦର୍ଶକମାନଙ୍କୁ ଦେଇଥାନ୍ତି। ବିମାନ ଯେଉଁ ପ୍ରସେସନରେ ଆସନ୍ତି ସେମାନଙ୍କୁ ଏହି କମିଟି ତରଫରୁ ବା ଆମ କମିଟି ତରଫରୁ ବିଶେଷ କିଛି ବିଧା କି କରାଯାଏ ନାହିଁ, ସ୍ୱଳ୍ପ ବିଧାକିରେ ସେମାନଙ୍କୁ ପଠାଇ ଦିଆଯାଏ, ସେମାନେ ସନ୍ତୁଷ୍ଟ ହୋଇଯାଆନ୍ତି। ଏହା ମାନେ ଆବାହନ କାଳରୁ ଚଳି ଆସୁଅଛି,
ଏ ପ୍ରତିରାଜପୁର ମେଳନ ଏକ ଶୃଙ୍ଖଳିତ ଏବଂ ଚିରାଚରିତ ମେଳନ। ଏ କମିଟି ଆମର ଶୃଙ୍ଖଳିତ କମିଟି, ଏଥିରେ ଆମକୁ ପ୍ରଶାସନିକ ସାହାଯ୍ୟ ମିଳେ ତଥା ଆମର ଯିଏ ଅଛନ୍ତି ଥାନା ଅଧିକାରୀ ମଧ୍ୟ ରିଜର୍ଭ ପୋଲିସ ତହସିଲଦାର ମେଡ଼ିକାଲ, ଆମର ଏଠି ମେଡ଼ିକାଲ ଟିମ୍ ମଧ୍ୟ ଆସି ତିନି ଦିନ ଧରି ରୋଗୀଙ୍କର ଉପସୁଖ ବୁଝିଥାନ୍ତି, ସେମାନଙ୍କର ସେବା କରିଥାନ୍ତି। କେତେ ଦିନ ଏ ମେଳା ଚାଲେ? ଏଇ ମେଳାଟି ଆମର 15 ଦିନ ପରମିସନ ଅଛି ଆମର ଚାଲିବା ପାଇଁ। 15 ଦିନ ପର୍ଯ୍ୟନ୍ତ ଆମର ମେଳା ଶୃଙ୍ଖଳିତ ଭାବରେ ଚାଲେ। ଏ ମେଳା ମଝିରେ ମଧ୍ୟ ଆମର ଯାତ୍ରା ଆସେ ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ। ତା ଛଡ଼ା ଆମର ଏକ ଜଗନ୍ନାଥ ସଂସ୍କୃତି ମହାଯଜ୍ଞ ମଧ୍ୟ ଏଠି ଅନୁଷ୍ଠିତ ହୁଏ। ସେଇଟା ଆଗରୁ 2 ଦିନ ଚାଲୁଥିଲା, ଏଇ ବର୍ଷ 2 ଦିନ ଚାଲିବ। ଆମର ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ଏଠାରେ ଆସେ, ପ୍ରବଚକ ଆସନ୍ତି, ଯଜ୍ଞ ହୁଏ। ଏଇଟା 2 ଦିନ ଚାଲୁଥିଲା, କିନ୍ତୁ ଏଇଥର ଆମର 2 ଦିନ ଚାଲିଛି। 2 ଦିନ ହେବ ଆମର ଏଇ ଯଜ୍ଞ ସହିତ ଜଗନ୍ନାଥ ସଂସ୍କୃତି ଚାଲିବ, ଠାକୁରଙ୍କର ମହିମା ପ୍ରଚାର। ଠାକୁରଙ୍କର ଆମେ ଓଡ଼ିଆଙ୍କର ପ୍ରଭୁ ଜଗନ୍ନାଥ ତଥା ଓଡ଼ିଆଙ୍କର ପ୍ରଭୁ ରାଧାକୃଷ୍ଣ ଅଛନ୍ତି, ତାଙ୍କର ମଧ୍ୟ ଏଠି ମିଳନ ଶାନ୍ତି ଶୃଙ୍ଖଳା କରିବା ପାଇଁ ଆମେ ମଧ୍ୟ ସବୁବେଳେ ଚେଷ୍ଟିତ। ଉକ୍ତ ମେଳା ଆଜକୁ ପ୍ରାୟ 300 ବର୍ଷରୁ ଉର୍ଦ୍ଧ ବର୍ଷର ମିଳନ ପର୍ବକୁ ପାଳନ ପାଇଁ ଏକ ପରିଚାଳନା କମିଟି ଗଠନ କରାଯାଇଛି। ପୀତାମ୍ବର ପଣ୍ଡା ଉକ୍ତ କମିଟିର ସଭାପତି ଥିବାବେଳେ ଭରତ ଚନ୍ଦ୍ର ରାଉତ ସାଧାରଣ ସମ୍ପାଦକ ଅଛନ୍ତି। ଗୃହ ଉପକରଣ ଖରିଦ କରିବା ପାଇଁ ଭଦ୍ରକ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲୋକମାନଙ୍କ ସମାଗମ ହୋଇଥିଲା। ଖଇରାରୁ ଆମ ପ୍ରତିନିଧି ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।